କଷ୍ଟରେ ଯାଇକି କାମ କରୁଛୁ, ମେଡିସିନ ନିଜେ ଦେଇଛୁ। ସେତେବେଳେ ଯେତେବେଳେ ଲୋକମାନେ କେହି ବି ବାହାରକୁ ଆସୁନଥିଲେ, ସେତେବେଳେ ଆମେ ଯାଇକି କାମ କରିଥିଲୁ। ସେତେବେଳେ ଆମକୁ କରିକି କାମ କରିକି ବି ପଇସା ବି ଦେଲେନି, ଆମକୁ ବାହାର କରିଦେଲେ। ନିଜ ପଇସା ଦେଇନାହାନ୍ତି ଆପଣ? ନା, ପଇସା ଦେଲେନି, କହିଲେ କାମକୁ ଆସନି। ଆମ ସହିତ ସୁପରିନଟେଣ୍ଡେଣ୍ଟ କହିଲେ କାମକୁ ଆସନି। ଆମେ ସେତେବେଳେ ବି ତାଙ୍କୁ ଜଣେଇଲୁ ଯେ କାହିଁକି ଆସିବୁ ନା, ମୁଁ ପଇସା ଦିଆ ହେବନି। କ'ଣ ପାଇଁ ନା, ସେଇଟା ଗଭର୍ଣ୍ଣମେଣ୍ଟର ପଇସା ନାହିଁ ତୁମକୁ ଦେବା ପାଇଁ। ଆମେ କାନ୍ଦିଛୁ, ବହୁତ କାନ୍ଦିଛୁ। କାନ୍ଦିଲେ ବି ଆମେ ପାଠ ପଢ଼ିଲୁ କଷ୍ଟ କରିକି, ଦେଖିଲା ବେଳକୁ ପଇସା ଦେଲୁନି, କାମ କରେଇଲୁ। ତାପରେ ଏ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି ଯେ କନ୍ୟା ଭ୍ରୂଣ ହତ୍ୟା କରନି, ସେଠି ଝିଅମାନଙ୍କୁ କ'ଣ ପାଇଁ ବଞ୍ଚେଇବେ? ତାଙ୍କୁ ତ ମାରିଦେବା ଦରକାର। ମାରି ବଞ୍ଚେଇ କ'ଣ ଏମିତି ବସେଇବ ଗଭର୍ଣ୍ଣମେଣ୍ଟ କି?